ଆଠ ଜଣ ପିଲା ଯାଉଛନ୍ତି ଏବଂ ଟୋଟାଲ ସେମାନେ 9ଟି ଇଭେଣ୍ଟରେ ପାର୍ଟିସିପେଟ୍ କରିବେ। ଗୋଟେ ଟିମ୍ କାଟା ଇଭେଣ୍ଟ ଅଛି। ମୁଁ ଆଶା କରୁଛି ଯେ ଆମର 4ରୁ 5ଟା ସ୍ୱର୍ଣ୍ଣ ପଦକ ଆସିବ ଏବଂ 9ରୁ 9 ପଦକ ଆସିବ ବୋଲି ମୁଁ ସିଓର। ସରକାରଙ୍କ ତରଫରୁ ଆମର ଯିବା ଆସିବା ସବୁ ଖର୍ଚ୍ଚ ବହନ କରାହେଉଛି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଗୋଟେ କଥା ହେଲା, କରାଟେ ଯଦି ଆପଣମାନେ ସ୍ପୋର୍ଟସର ଗୋଟେ ଡିଟେଲ ଡାଟା ନେବେ, କରାଟେ ଗିଭିଂ ଦ ହାଇଏଷ୍ଟ ମେଡାଲ ଇନ୍ ସିନିୟର ଲେବଲ ଇନ୍ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଏରେନା। ଆଉ କରାଟେ ଗୋଟେ ବହୁତ ପୁରୁଣା ଖେଳ ଯେଉଁଥିରେ 200 ଦେଶ ଖେଳୁଛନ୍ତି, ତେଣୁ ଏଇ ଖେଳକୁ ବି ଗ୍ରେଡ୍ ରଖାହେଇଛି। ମଝିରେ ଏ ଗ୍ରେଡ୍ ହେଇଥିଲା ଶାଶ୍ୱତ ସାର୍ଙ୍କ ଟାଇମ୍ରେ, ଏବେ କିନ୍ତୁ ବି ଗ୍ରେଡ୍ରେ ରଖାହେଇଛି। ସେଥିପାଇଁ ମୁଁ ସବୁବେଳେ ସରକାରଙ୍କୁ ଅନୁରୋଧ କରୁଛି ତାକୁ ଏ ଗ୍ରେଡ୍କୁ ନିଆଯାଉ। ଚାରି ପାଞ୍ଚଟି ସ୍ୱର୍ଣ୍ଣ ପଦକ ଆମେ ନିହାତି ହାସଲ କରିବୁ ଏବଂ ସର୍ବମୋଟ 9ଟି ପଦକ ନିଶ୍ଚୟ ହାସଲ କରିବୁ। ଓଡ଼ିଶାର ପୂର୍ବରୁ ବି ପ୍ଲେୟାର ମାନେ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଆମେ ଯଦି ଲାଷ୍ଟ ଇୟର୍ ଦେଖିବା, ଆମେ 5 ଜଣ ପ୍ଲେୟାର ପାର୍ଟିସିପେଟ୍ କରିଥିଲୁ ଆଉ 5ଟି ପଦକ ସହିତ ଓଡ଼ିଶାକୁ ଫେରିଥିଲୁ ମଧ୍ୟ। ଏଥରକ ଓଡ଼ିଶାର ହାଏଷ୍ଟ ପ୍ଲେୟାର କହିବାକୁ ଗଲେ 8ଜଣ ପ୍ଲେୟାର ଓଡ଼ିଶାରୁ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଆଉ ମୁଁ ଥ୍ୟାଙ୍କ ୟୁ କହିବାକୁ ଚାହିଁବି ସେନ୍ସାଇ ହରିପ୍ରସାଦ ପଟ୍ଟନାୟକଙ୍କୁ, କାରଣ ତାଙ୍କର ମାନେ ସହଯୋଗ ଦ୍ୱାରା ଆମକୁ ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳୁଛି। ଆଉ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦ୍ୱାରା ଆମେ 8ଜଣ ପ୍ଲେୟାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟ ଦ୍ୱାରା ଆମେ 8ଜଣ ପ୍ଲେୟାର ଖେଳିବାକୁ ଯାଉଛୁ ଏବେ ସାଉଥ୍ ଏସିଆନ୍ ଚାମ୍ପିଅନସିପ୍, ଯେଉଁଥିରେ କି ମୁଁ ଆଶା କରୁଛି, ଆଗରୁ ଯେମିତି ମୁଁ କହିଆସିଛି ଇଣ୍ଟରନ୍ୟାସନାଲ ସାଉଥ୍ ଏସିଆନ୍ ଯେଉଁ କରାଟେ ଚାମ୍ପିଅନସିପ୍, ଯେଉଁ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ଓଡ଼ିଶାର ରେଜଲ୍ଟ ଅଲୱେଜ୍ ଭଲ ରହିଛି। ଆଉ ମୁଁ ଆଶା କରୁଛି ଏଥରକ ଯେଉଁ 8ଜଣ ଆମେ ଯାଉଛୁ, ଯେମିତି ଲାଷ୍ଟ ଥର 5ଟି ମେଡ଼ାଲ ସହିତ ଆମେ ଫେରିଥିଲୁ, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଥିଲୁ। ଆଉ ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନ୍କୁ ଯେମିତି ପ୍ରାଉଡ୍ ଫିଲ୍ କରେଇଥିଲୁ, ଏଥରକ ବି ଆମେ ଚେଷ୍ଟା କରିବୁ ସେନ୍ସାଇ ହରିପ୍ରସାଦ ପଟ୍ଟନାୟକଙ୍କର ନାଁ ଆଗକୁ ନେବୁ। ଆଉ ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନ୍ ଯେଉଁ ଆଶା ଆଉ ଭରସା ଆମ ଉପରେ ରଖିଛି, 8ଟି ପଦକଠୁ ଅଧିକ ପଦକ ଧରି ଆମେ ଓଡ଼ିଶାକୁ ଫେରିବୁ। ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।